ପ୍ରେଜ୍ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ଶୁଭ ସକାଳ ସମୟରେ କଥା ହେଉଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଛୋଟ ଆମେ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଯିବା। ଆସ୍ୟ ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏହି ବାକ୍ୟ କହିବା ପାଇଁ ତୁମେ ମୋତେ ଆଜି ତୁମର ଅଭିଷେକ ମୋତେ କରିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ହେ ପିତା ପରମେଶ୍ୱର, ତୁମ ଆତ୍ମାଙ୍କ ଦ୍ୱାରା ମୋତେ ଚଲେଇ ନିଅନ୍ତୁ, ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କର ବୋଲିକି ପ୍ରାର୍ଥନା କରୁଛି। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ହୃଦୟ ପରିବର୍ତ୍ତନ କରନ୍ତୁ, ସେମାନଙ୍କ ମନ ପରିବର୍ତ୍ତନ କରନ୍ତୁ, ସେମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ଚାଲନ୍ତୁ, ଆଜି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଆଜିଟି ପ୍ରଭୁଙ୍କ ଲୋକମାନେ, ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି କୌଣସି ସମସ୍ୟାକୁ ଭୟ କର ନାହିଁ, ତୁମମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଛୋଟ ଛୋଟ ସମସ୍ୟାକୁ ଦେଖିକି, କଷ୍ଟକୁ ଦେଖିକି ଅନେକ ଲୋକମାନେ ଭୟ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ବାକ୍ୟକୁ ଯିବା। ହେବ୍ରୀ ପୁସ୍ତକ 10 ଅଧ୍ୟାୟ 35 ପଦ ଆମେ ପଢ଼ିବା। ବାକ୍ୟ ଏଇ ଜାଗାରେ କ'ଣ ପ୍ରଭୁ ଆମ ସାଥିରେ କଥା ହେଉଛନ୍ତି? ଅତଏବ ତମମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିରେ ମହାପୁରସ୍କାର ଅଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ହେବ୍ରୀ ମଣ୍ଡଳୀକୁ ପ୍ରେରିତ ପୌଲ କହୁଛନ୍ତି, ଆଉ ତେବେ ତୁମେ ଭୟ କର ନାହିଁ, ତୁମେମାନେ ସାହସ ଆଉ ଧୈର୍ଯ୍ୟ ପରିତ୍ୟାଗ କର ନାହିଁ ବୋଲିକି ପ୍ରେରିତ ପୌଲୁ ଏବ୍ରୀ ମଣ୍ଡଳୀଙ୍କ ଲୋକମାନଙ୍କୁ ଏଇ ବୁଝଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଇ ଜାଗାରେ ବାକ୍ୟ ପ୍ରଭୁ କହୁଛନ୍ତି, ତୁମେମାନେ କେବେ ହେଲେ ଧୈର୍ଯ୍ୟ ସାହସ ପରିତ୍ୟାଗ କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ତୁମମାନଙ୍କ ଜୀବନରେ ନଷ୍ଟ ଆସିଲା ସମୟରେ ବା କଷ୍ଟ ଆସିଲା ସମୟରେ, ସମସ୍ୟା ଆସିଲା ସମୟରେ ତୁମେ ସର୍ବପ୍ରଥମେ ଭୟ କରିବାକୁ ଦରକାର ନାହିଁ। ସର୍ବପ୍ରଥମେ ତୁମ ଧୈର୍ଯ୍ୟ ଆଉ ସାହସ ରଖିବାକୁ ପଡ଼ିବ, ସାହସ ରହିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ ତାଙ୍କ ଉପରେ ଛୋଟ ସମସ୍ୟା ଆସିଲା ସମୟରେ ତାଙ୍କମାନେ ସାହସ ଧୈର୍ଯ୍ୟ ହରେଇ ବସୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ତୁମମାନଙ୍କ ଉପରେ ଆସୁଥିବା ଯେକୌଣସି ସମସ୍ୟା ହଉ ବା ଯେକୌଣସି କଷ୍ଟ ହଉ, ଯେକୌଣସି ସମସ୍ୟା ଆସିଲା ସମୟରେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ତୁମେମାନେ ଆଣ୍ଠୁ ପକେଇକି ପ୍ରାର୍ଥନା କରିବା ଉଚିତ। ପ୍ରେମନା ପ୍ରଭୁଙ୍କ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବା ପ୍ରାର୍ଥନା କଲେ ତୁମମାନଙ୍କୁ ସଦାପ୍ରଭୁ ପରମେଶ୍ୱର ସାହସ ଆଉ ଧୈର୍ଯ୍ୟର ଆତ୍ମା ତୁମମାନଙ୍କୁ ଅନୁଗ୍ରହ କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନଙ୍କ ଜୀବନରେ ସମସ୍ୟା ଆସିଲା ସମୟରେ ସମସ୍ୟାକୁ ଦେଖୁଛନ୍ତି, କଷ୍ଟକୁ ଦେଖୁଛନ୍ତି। ଆଜି ଅନେକ ଲୋକମାନଙ୍କ ଜୀବନରେ ତାଙ୍କମାନେ ଯେଉଁମାନେ କଷ୍ଟକୁ ଆଉ ସମସ୍ୟାକୁ ଦେଖୁଛନ୍ତି, ସେମାନେ ସାହସ ଆଉ ଧୈର୍ଯ୍ୟ ହରେଇ ବସୁଛନ୍ତି। ହାଲେଲୁୟା। ରାବା ଶାଖାଲା ବା ଧୁରାରି ବାଦା। ପବିତ୍ର ଆତ୍ମା କହୁଛନ୍ତି, ତୁମ ଜୀବନରେ ସମସ୍ୟା, ଯେକୌଣସି ସମସ୍ୟା ଆସିଲା ସମୟରେ ମୋ ସନ୍ନିଧିରେ ତୁମେ ମାନେ ପ୍ରାର୍ଥନା କର। ମୁଁ ତୁମମାନଙ୍କୁ ଆଉ ଧୈର୍ଯ୍ୟ ସାହସର ଆତ୍ମା ତୁମମାନଙ୍କୁ ଅନୁଗ୍ରହ କରିବି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ। ଏରେ ଦାଉଦ ଭକ୍ତ ମଧ୍ୟ କହୁଛନ୍ତି, ଗୋଟିଏ କଥା କହିଛନ୍ତି। ଗୀତ ସଂହିତା 56 ଅଧ୍ୟାୟ 3 ପଦରେ ଆମେ ପଢ଼ିବା। କାଢ଼ନ୍ତୁ, ବାଇବଲ କାଢ଼ନ୍ତୁ, ବାକ୍ୟ ଶ୍ରଦ୍ଧାରେ ଧ୍ୟାନରେ ଶୁଣନ୍ତୁ। ଗୀତ ସଂହିତା 56 ଅଧ୍ୟାୟ 3 ପଦ ଆମେ ପଢ଼ିବା। శరీరారెవ్వరు నా ପ୍ରିయుడైన యేసయ్యకు। ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳତାର ପ୍ରାର୍ଥନା କରୁଛନ୍ତି। କିଏ? ଦାଉଦ ଭକ୍ତ ପ୍ରାର୍ଥନା କରୁଛନ୍ତି। ଏଠି କ'ଣ କରୁଛନ୍ତି? ଗୀତ ସଂହିତା 56 ଅଧ୍ୟାୟ 3 ପଦରେ ଦାଉଦ ଭକ୍ତ କହୁଛନ୍ତି, ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବି। ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ଭୀତ ହେବା ସମୟରେ ବା ତାର ଅର୍ଥ ହେଉଛି ମୋ ଜୀବନରେ ଭୟ ଆସିବା ସମୟରେ ମୁଁ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବି। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଏ ଦାଉଦ କହୁଛନ୍ତି, ମୋ ଜୀବନରେ ଭୀତ ଆସିବା ସମୟରେ ବା ଭୟ ଆସିବା ସମୟରେ ମୁଁ ପ୍ରଭୁଙ୍କ ଉପରେ ନିର୍ଭର ରଖୁଛି। ଦାଉଦ ଭକ୍ତ କହୁଛନ୍ତି, ମୋତେ କୌଣସି ସମସ୍ୟା ଆସିଲେ ମଧ୍ୟ, ମୋତେ କୌଣସି କଷ୍ଟ ଆସିଲେ ସମୟରେ ମଧ୍ୟ, ମୋତେ କୌଣସି ଭୀତ ଆସିଲେ ସମୟରେ ମଧ୍ୟ ମୁଁ ଭୟ କରିବି ନାହିଁ। କାହିଁକି ବେଳେ ସଦା ପ୍ରଭୁ ପରମେଶ୍ୱର ମୋହରି ସାଥିରେ ଅଛନ୍ତି। ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ପାଖେ କ'ଣ ଏଇ ଜାଗାରେ କ'ଣ ଜଣାପଡ଼ୁଛି ବେଲେ ଧୈର୍ଯ୍ୟ ଆଉ ସାହସ ରଖିଛନ୍ତି। ଧୈର୍ଯ୍ୟ, ସାହସ, ପବିତ୍ର ଆତ୍ମା ତାଙ୍କମାନଙ୍କୁ ଅନୁଗ୍ରହ କରିଛନ୍ତି। ତେଣୁକରି ଏଇ ସାହସରେ କହୁଛନ୍ତି, ମୋ ଜୀବନରେ ଭୀତ ଆସିବା ସମୟରେ, ମୋ ଜୀବନରେ ସମସ୍ୟା ଆସିବା ସମୟରେ ମୁଁ ଭୟ କରିବି ନାହିଁ। ମୋ ସାଥିରେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ହାଲେଲୁୟା, ଗ୍ଲୋରି ଟୁ ଗଡ୍। ପରମେଶ୍ୱରଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଦାଉଦଙ୍କ ପରି ଭୟ ଆସିବା ସମୟରେ ଦାଉଦ ଯେପରି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲେ, ତୁମେମାନେ ମଧ୍ୟ ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ଉପରେ ମଧ୍ୟ ସାହସ, ଧୈର୍ଯ୍ୟର ଆତ୍ମା ଅନୁଗ୍ରହ କରିବେ। ହାଲେଲୁୟା, ଆମେନ୍। ଚାଲନ୍ତୁ ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 34 ଅଧ୍ୟାୟ 4 ପଦ ଆମେ ପଢ଼ିବା। ଗୀତ ସଂହିତା 34 ଅଧ୍ୟାୟ 4 ପଦ। ଏଇ ଜାଗାରେ କ'ଣ ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ପଢ଼ିକି ଦେଖିବା। ମୁଁ ସଦାପ୍ରଭୁଙ୍କର ଅନୁସରଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋର ସବୁ ଭୟରୁ ମୋତେ ଉଦ୍ଧାର କଲେ। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଦାଉଦ କହୁଛନ୍ତି, ଧୈର୍ଯ୍ୟରେ ସାହସରେ କହୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, କ'ଣ କହୁଛନ୍ତି ବେଲେ ପୁଣି ମୋ ସବୁ ଭୟରୁ ମୋତେ ଉଦ୍ଧାର କଲେ। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, କେତେବେଳେ ପ୍ରଭୁ ଦାଉଦଙ୍କୁ ଉଦ୍ଧାର କରିଛନ୍ତି ବେଲେ ସେଇ ଭୟରୁ ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କୁ ଅନୁସରଣ କରିବା ସମୟରେ ବା ତାର ଅର୍ଥ ହେଉଛି, ପ୍ରଭୁଙ୍କ ସନ୍ନିଧି ଅନୁସରଣ କରିବାର ଅର୍ଥ ହେଉଛି ପ୍ରାର୍ଥନା। ଦାଉଦ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ ସଦା ପ୍ରଭୁ ପରମେଶ୍ୱର ଦାଉଦଙ୍କ ପ୍ରାର୍ଥନାର ଉତ୍ତର ଦେଇଛନ୍ତି। କ'ଣ ବୋଲିକି ପୁଣି ମୋର ସବୁ ଭୟରୁ ମୋତେ ଉଦ୍ଧାର କରିଛନ୍ତି କହୁଛନ୍ତି। ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଆଜି ତୁମେ ଭୟରେ ଥିଲେ ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କର, ପ୍ରଭୁଙ୍କୁ ଅନୁସରଣ କର, ପ୍ରଭୁଙ୍କର ବାକ୍ୟ ପାଳନ କର, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନଯାପନ କର। ସଦାପ୍ରଭୁ ତୁମମାନଙ୍କୁ ମଧ୍ୟ ତୁମର ପ୍ରାର୍ଥନାର ଜବାବ ଦେବେ ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଚାଲନ୍ତୁ ସଦାପ୍ରଭୁ ପରମେଶ୍ୱର କାହାକୁ ସାହସ ଆଉ ଧୈର୍ଯ୍ୟ ଦେବେ। ଚାଲନ୍ତୁ ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 3 ଅଧ୍ୟାୟ ଆମେ ପଢ଼ିବା। 6 ପଦ। ଏ କ'ଣ କହୁଛନ୍ତି? 3ର 6 ପଦ ମୁଁ ପଢୁଛି। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଔତ ଔତ ଲୋକଙ୍କୁ ଭୟ କରିବି ନାହିଁ। ହାଲେଲୁୟା। ଏଇ ବାକ୍ୟ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ କ'ଣ ଆମକୁ ବୁଝଉଛି ବେଲେ, ଧାର୍ମିକ ଲୋକମାନେ କେବେ ହେଲେ ଭୟ କରିବେ ନାହିଁ। ପ୍ରଭୁଙ୍କ ମହାନାମରେ ଗୌରବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀରେ ବାସ କରୁଥିବା ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ବାପା ମାଙ୍କୁ ଆପଣଙ୍କୁ ମୁଁ ଜଣାଉଛି, ଧାର୍ମିକ ଲୋକମାନେ କେବେ ଭୟ କରିବେ ନାହିଁ। କ'ଣ ପାଇଁ ଭୟ କରିବେ ନାହିଁ? କେଉଁମାନେ ଭୟ କରିବାର ପଡ଼ିବ? କେଉଁମାନେ ଭୟ କରୁଛନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧାର୍ମିକ ଲୋକମାନେ କେବେ ହେଲେ ଭୟ କରିବେ ନାହିଁ। ଧାର୍ମିକ ଲୋକଙ୍କ ମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ସଦା ସର୍ବଦା ରହୁଛନ୍ତି। କେଉଁମାନେ ଭୟ କରିବେ ବେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଂସାରକୁ ପ୍ରେମ କରୁଛନ୍ତି, ଯେଉଁମାନେ ପାପକୁ ପ୍ରେମ କରୁଛନ୍ତି, ସେଇମାନେ ଭୟ କରିବେ। ହାଲେଲୁୟା। ଧାର୍ମିକ ଲୋକମାନେ ଭୟ କରିବେ ନାହିଁ। କ'ଣ ପାଇଁ? ସଦା ପ୍ରଭୁଙ୍କର ବାକ୍ୟ ତାଙ୍କମାନଙ୍କର ହୃଦୟରେ ସଦାପ୍ରଭୁ ଅନୁଗ୍ରହ କରି ରଖୁଛନ୍ତି। ଧାର୍ମିକ ଲୋକମାନଙ୍କୁ ସଦାପ୍ରଭୁ ଯତ୍ନ ନେଉଛନ୍ତି। ଧାର୍ମିକ ଲୋକମାନଙ୍କ ସାଥିରେ ସଦାପ୍ରଭୁ ରହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ଆଜି ଆମ ମୁଖାମୁଖିରେ ପ୍ରଭୁ କଥା ହେଉଛନ୍ତି। କୌଣସି ସମସ୍ୟାକୁ ତୁମେ ଡରିବାର ଦରକାର ନାହିଁ, ମୁଁ ତମ ସାଥିରେ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନଙ୍କୁ ସମାପ୍ତ କରିବାକୁ ଚାହୁଁଛି। ଦେଖନ୍ତୁ, ଶେଷ ବାକ୍ୟ ମୁଁ କହିକି ମୁଁ ବନ୍ଦ କରିବି। 1 ଶାମୁୟେଲ 17 ଅଧ୍ୟାୟ 24 ପଦ ପଢିବା। 1 ଶାମୁୟେଲ କାଢନ୍ତୁ। Jesus, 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 thank you, thank you, Jesus. ପ୍ରଥମ ଶାମୁୟେଲ 17 ଅଧ୍ୟାୟ 24 ପଦ, ମୁଁ ଶେଷ ବାକ୍ୟ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ବାକ୍ୟ ଆଜି ବହୁତ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ମୁଖାମୁଖିରେ କଥା ହେଇଛନ୍ତି। 24 ଅଧ୍ୟାୟରେ, 17 ଅଧ୍ୟାୟ 24 ପଦରେ କହୁଛି, ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେଇ ପୁରୁଷକୁ ଦେଖି, କୋଉ ପୁରୁଷକୁ, ତାହା ସମ୍ମୁଖରୁ ପଳାଇଲେ, ଅତିଶୟ ଭୀତ ହେଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନେ ସମସ୍ତେ ସେଇ ପୁରୁଷକୁ ଦେଖି ଅତି କ'ଣ କଲେ? ଅତିଶୟ ଭୀତ ହେଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଇସ୍ରାଏଲ ଲୋକମାନେ ଗଲିଆଥଙ୍କୁ ଦେଖି ଅତି ଭୟ କରୁଥିଲେ। ଇସ୍ରାଏଲ ଲୋକମାନେ ଗଲିଆଥଙ୍କୁ ଦେଖିକି ଅତିଶୟ ଭୟ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦା ମହାପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ପ୍ରଭୁଙ୍କ ନାମରେ ଗୌରବ ହଉ, ମହିମା ହଉ। ଏଇ ଜାଗାରେ ଇସ୍ରାଏଲ ଲୋକମାନେ ଗଲିଆଥକୁ ଦେଖି ଅତିଶୟ ଭୟ କରିଥିଲେ, ମାତ୍ର ଦାଉଦ ଭୟ କଲେ ନାହିଁ। ହାଲେଲୁୟା। କାହିଁକି ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ ପରମେଶ୍ୱର ଦାଉଦଙ୍କ ପକ୍ଷରେ ଅଛନ୍ତି। ଦାଉଦ ଗଲିଆତଙ୍କ ସାଥିରେ ଯୁଦ୍ଧ କରୁନାହାନ୍ତି। ଯୁଦ୍ଧ ହଉଛି ପରମେଶ୍ୱରଙ୍କର। ହାଲେଲୁୟା। ଯୁଦ୍ଧ କରିବା ହେଉଛନ୍ତି ଦାଉଦ ନାଇଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ଯୁଦ୍ଧ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ଗଲିଆତକୁ ଦେଖି ଭୟ କରିଲା ପରି ଆପଣମାନେ ଛୋଟ ଛୋଟ ସମସ୍ୟାକୁ ଦେଖି ଭୟ କର ନାହିଁ। ଦାଉଦଙ୍କ ପରି ସାହସ ଧୈର୍ଯ୍ୟ ଧର। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା ଆତ୍ମା ମାଗୁଛନ୍ତି, ସେମାନଙ୍କ ଜୀବନରେ ସଦା ପ୍ରଭୁ ପରମେଶ୍ୱର ତାଙ୍କୁ ପକ୍ଷରେ ରହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଭୟ କର ନାହିଁ। ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ସାଥିରେ ସଦା ସର୍ବଦା ଅଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଏହି ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଆଶୀର୍ବାଦ, ମଙ୍ଗଳ ପାଆନ୍ତୁ। ଯେଉଁମାନେ ଶୁଣୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ଏବେ ସଦା ପ୍ରଭୁ ପରମେଶ୍ୱର ପ୍ରାର୍ଥନା ଆତ୍ମା ଦ୍ୱାରା ତୁମମାନଙ୍କ ନିକଟରେ ଉଠାଉଛନ୍ତି। ହାଲେଲୁୟା, ଆମେନ୍। ଆଜି ପ୍ରତ୍ୟେକ ଲୋକମାନେ, ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେନ୍, ହାଲେଲୁୟା।